ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କୋଉଠିକି ଯାଉଛନ୍ତି, ଆୟୁଷ କହିବ। ଆୟୁଷ, ଆମେ କୋଉଠିକି ଯାଉଛନ୍ତି? କୋଉ ଟେମ୍ପଲ? ଘଟଗାଁ ଟେମ୍ପଲ। କିଏ ଆସିଛି ମନ୍ଦିର? ମନ୍ଦିର ବେଢ଼ାରେ ପହଞ୍ଚି ଆମେ ପ୍ରଥମେ ଚାଲିଲୁ ଚୂଳ ସମର୍ପଣ ମଣ୍ଡପ ପାଖକୁ। ସବୁ ଛୁଆଙ୍କୁ କାନ୍ଦୁଥିବାର ଦେଖି ଆୟୁଷ ଜମା ବି ଲଣ୍ଡା ହେବା ପାଇଁ ଦେଲାନି। ବହୁତ କଷ୍ଟରେ ଫୋର୍ସଫୁଲି ତାକୁ ଲଣ୍ଡା କରାଗଲା। ପରେ ଆମେ ଚାଲିଲୁ ମା ତାରିଣୀଙ୍କ ଦର୍ଶନ ପାଇଁ। ବହୁତ ଖୁସି ଲାଗୁଥାଏ ଯେ ଏତେ ଦିନ ପରେ ମା ତାରିଣୀଙ୍କୁ ମୁଁ ଦର୍ଶନ କରିବି। ତାରିଣୀଙ୍କ ଦୟାରୁ ଭଲରେ ଭଲରେ ଦର୍ଶନ ହେଇଗଲା ଆମର। ଦର୍ଶନ ପରେ ଆୟୁଷ ମନ୍ଦିର ବେଢ଼ାରେ ବହୁତ ଖେଳିଲା। ତାପରେ ଆମେ ଘରକୁ ରିଟର୍ନ ଆସିଲୁ। ବାଟରେ ଆସୁ ଆସୁ ମାଉସୀକୁ ଆମ୍ବ ବିକ୍ରି କରିବାର ଦେଖିଲି। ଆମ୍ବ ନେଇ ହୋଟେଲ ଭିତରକୁ ଖାଇବାକୁ ପଶିଲି। ଏତେ ଭୋକରେ ମୁଁ ପେଟେ ଭାତ ଖାଇଦେଲି। ଭାତ ଖାଇସାରିଲା ପରେ ମସାଲା କୋଲ୍ଡ ଡ୍ରିଙ୍କସ୍ ତ ନିହାତି ବନୁଛି। ନେ ମସାଲା କୋଲ୍ଡ ଡ୍ରିଙ୍କସ୍ କାହାକୁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗେ